ରାବଣ କାହିଁକି ଘାସ କୁଟା ଦେଖି ଡରି ଯାଉଥିଲା? ନୂଆ ବୋହୂ ଯେତେବେଳେ ଶ୍ୱଶୁର ଘରକୁ ଆସେ ତ ପ୍ରଥମ ଦିନ ସେ କିଛି ମିଠା ବନେଇଥାଏ। ଏହି ପରମ୍ପରା ଅନୁସାରେ ମାତା ସୀତା ବି ବିବାହର ପ୍ରଥମ ଦିନ ମିଠା କ୍ଷୀରି ବନେଇଥିଲେ, ଯାହା ପରେ ମାତା ସୀତା ରାଜା ଦଶରଥଙ୍କ ସମେତ ପରିବାରର ସମସ୍ତଙ୍କୁ କ୍ଷୀରି ଦେଇଥିଲେ। ଭୋଜନ ଆରମ୍ଭ ହେବା ପୂର୍ବରୁ ହିଁ ସେହି ସମୟରେ ପବନ ଦ୍ୱାରା ଏକ ଘାସର କୁଟା ଆସି ରାଜା ଦଶରଥଙ୍କ କ୍ଷୀରିରେ ପଡିଗଲା। ମାତା ସୀତା ସେହି ଘାସ କୁଟାକୁ କ୍ଷୀରିରେ ପଡିଯିବାର ଦେଖିଲେ, କିନ୍ତୁ ମାତା ସୀତାଙ୍କ ଆଗରେ ଏହି ସମସ୍ୟା ଆସିଲା କି ସେ ଏହି ସମୟରେ କ୍ଷୀରିରେ ହାତ କେମିତି ଲଗେଇବେ? ସେଥିପାଇଁ ମାତା ସୀତା ସେହି ଘାସ କୁଟା ଆଡକୁ ରାଗି କରି ଚାହିଁଲେ। ମାତା ସୀତା ରାଗିକି ଚାହିଁବା ମାତ୍ରେ ହିଁ ସେହି ଘାସ କୁଟାଟି ଜଳିକି ପାଉଁଶ ହେଇଗଲା। ପରନ୍ତୁ ତାଙ୍କର ଏହି ଚମତ୍କାରକୁ ରାଜା ଦଶରଥ ଦେଖି ଦେଇଥିଲେ। ଭୋଜନ ସରିବା ପରେ ରାଜା ଦଶରଥ ମାତା ସୀତାଙ୍କୁ କହିଲେ କି ଆଜି ମୁଁ ତୁମ ଦ୍ୱାରା ଏକ ଚମତ୍କାର ଦେଖିଲି। ଆପଣ ସ୍ୱୟଂ ମା ଜଗତଜନନୀଙ୍କ ରୂପ ଅଟନ୍ତି। ପରନ୍ତୁ ଆପଣ ଏହି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ, ଯେଉଁ ନଜରରେ ଆଜି ଆପଣ ସେହି ଘାସ କୁଟାକୁ ଚାହୁଁଥିଲେ, ଭବିଷ୍ୟତରେ କେବେ ବି ତୁମ ଶତ୍ରୁକୁ ସେହି ନଜରରେ ଚାହିଁବେ ନାହିଁ। ଏହି କାରଣରୁ ହିଁ ଯେବେ ବି ରାବଣ ମାତା ସୀତାଙ୍କ ସମ୍ମୁଖକୁ ଆସୁଥିଲା, ମାତା ସୀତା ରାଜା ଦଶରଥଙ୍କ କଥା ମନେ ପକାଇ ଏକ ଘାସ କୁଟା ଉଠେଇ ନଉଥିଲେ। ମାତା ସୀତା ଯଦି ଚାହିଁଥାନ୍ତେ, ତେବେ ରାବଣକୁ ଗୋଟିଏ କ୍ଷଣରେ ହିଁ ଭସ୍ମ କରିଦେଇଥାନ୍ତେ। କିନ୍ତୁ ରାଜା ଦଶରଥଙ୍କୁ ଦେଇଥିବା ବଚନ କାରଣରୁ ହିଁ ସେ ସବୁବେଳେ ଶାନ୍ତ ରହୁଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ମା ସୀତା ନିଶ୍ଚୟ।